କମଳା ମଲ୍ଲିକ କି ପଚାରିବା ପାଇଁ ଚାହେଁ, ଯଦି ଗୋଟିଏ ସ୍ୱୀକାରୋକ୍ତିଟା ସେ ବିଶ୍ୱାସ କରିକିରି ପରି ନ୍ୟାୟ ପାଇଗଲା ଏବଂ ଯେଉଁମାନେ ପରି ଆନ୍ଦୋଳନରେ ସାମିଲ ହେଇଥିଲେ ଭୁଲ ମାନନ୍ତୁ ବୋଲି କହିପାରିଲେ, ତେବେ ଏଇ ଯୋଉ ସ୍ୱୀକାରୋକ୍ତିଟା ବର୍ତ୍ତମାନ ଅଭିଯୁକ୍ତ ଯାହାକୁ ମନାଯାଇଛି ସେ ଯୋଉ କଥା କହିଥିଲା ଯେ ମୋର ବାପା ନାଇଁ, ତୋର ମା ଅଛି, ତୋର ଭଉଣୀ ବାହାଘର ଭାଙ୍ଗିଦବୁ, ତତେ ଟଙ୍କା ଦତା ଯାଇଥିଲା, ତୁ ମଙ୍ଗି ଯା, ତତେ ଆମେ ଏଥିରେ ପକେଇବୁ, ତ ସେଇ ସ୍ୱୀକାରୋକ୍ତିର କୁ ମଧ୍ୟ ବିଶ୍ୱାସ କରିବାକୁ ପଡିବ ପ୍ରମିଳା ମଲ୍ଲିକଙ୍କ ଭାଷାରେ। ଯଦି ଆପଣଙ୍କ ବିଶ୍ୱାସ କରିବା ତେବେ ତାଙ୍କ ବିଶ୍ୱାସ କରିବା। ମୋର ଆଜି ଗୋଟେ ପ୍ରଶ୍ନ ରହିଛି ଓଡ଼ିଶା ପୋଲିସ ଡିଜି ମହୋଦୟଙ୍କୁ, ସେ ଯୋଉ ଭିଜୁଆଲ ଯୋଉ ପେନ୍ଡ୍ରାଇଭଟା ଆପଣ କୋର୍ଟରେ ଦାଖଲ କରିଛନ୍ତି ନୟାଗଡ଼ ଚିଲଡ୍ରେନ କୋର୍ଟରେ, ସେ ପେନ୍ଡ୍ରାଇଭଟା କେମିତି ଲିକ୍ ହେଉଛି ଏବଂ ସାମାଜିକ ଗଣମାଧ୍ୟମରେ ତାହା କେମିତି ବହୁଳ ଭାବରେ ଏହାକୁ ପ୍ରଚାର କରାଯାଉଛି, ୟାର ଉଦ୍ଦେଶ୍ୟ କ'ଣ? ଓଡ଼ିଶା ବାସୀଙ୍କି ନୟାଗଡ଼ ବାସୀଙ୍କି ଯୋଉମାନେ ପଢିକି ନ୍ୟାୟ ଦେବା ପାଇଁ ଯୋଉ ଆନ୍ଦୋଳନ ହେଇଥିଲା ସେ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ପ୍ରତିଟି ନୟାଗଡ଼ିଆ 11.5-12 lakh ନୟାଗଡ଼ ଲୋକ ଯୋଉମାନେ ସମ୍ବେଦନଶୀଳତାର ସହ ନେଇଥିଲେ, ଗମ୍ଭୀରତାର ସହ ନେଇଥିଲେ, ଆଜି ବି ଅନେଇ ମୁଖୀ ବସିଛନ୍ତି, ଖବରକାଗଜ ଟିଭିକି ପରି କଥା କ'ଣ ହବ ବୋଲି ବାରମ୍ବାର ଆମକୁ କଲ୍ କରୁ ଫୋନ୍ କରୁଛନ୍ତି, ବାଟରେ ଘାଟରେ ଦେଖିଲେ ଲୋକ ପଚାରୁଛନ୍ତି ପରି କ'ଣ ଉଡି ପରି ଘଟଣା କ'ଣ ଉଡ଼ିଗଲା, କିନ୍ତୁ କ'ଣ ପାଇଁ ଏଇ ଯୋଉ ଭାଇରାଲ କରାଯାଉଛି ନିଶ୍ଚିତ ଭାବରେ ଭ୍ରମିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ହେଇଛି ଯେ ବର୍ତ୍ତମାନ ପରି ଘଟଣାକୁ ପ୍ରଶମିତ କରିବା ପାଇଁ ନବୀନ ବାବୁଙ୍କର ଯୋଉ ଚାଲ ଥିଲା ବିଧାନସଭାରେ ହାଇକୋର୍ଟ ମନିଟର SIT, ଆଜି ହାଇକୋର୍ଟ ମନିଟର କଥାଟା କାହିଁକି ସମସ୍ତେ ଭୁଲି ଯାଉଛନ୍ତି? ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ବିଜୁ ଜନତା ଦଳର ଯୋଉ ବନ୍ଧୁମାନେ ଗଣମାଧ୍ୟମକୁ ଆସୁଛନ୍ତି ତାଙ୍କ ନେତା ମୁଖିଆ କହିଥିଲେ ଯେ ହାଇକୋର୍ଟ ମନିଟର SIT, କିନ୍ତୁ ଚାର୍ଜସିଟ୍ରେ ତ କାହିଁ ଗୋଟିଏ ଧାଡ଼ି କୋଉଠି ଉଲ୍ଲେଖ କରିନାହାନ୍ତି ବୋଥ୍ରା ସାହେବ ଯେ ଏଇଟା ଗୋଟେ ହାଇକୋର୍ଟ ମନିଟର SIT ଏବଂ ହାଇକୋର୍ଟ ଜଜ୍ ଆକୁ ମନିଟର କରିଛନ୍ତି। ଯଦି ହାଇକୋର୍ଟ ମନିଟର SIT ନୁହଁ, ଏଇ SIT ର ଇନଭେଷ୍ଟିଗେସନଟା କେତେ ଯୋଉ ଗ୍ରହଣୀୟ ଅଦାଲତରେ, ସେଟା ବି ଆଜି ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ।